ବହୁ ଉପକାରୀ ଗୁଣ ଯୋଗୁଁ କଳା ରଙ୍ଗର କଡ଼କନାଥ କୁକୁଡ଼ାର ଚାହିଦା ଏବେ ସବୁଠି ବଢ଼ି ଚାଲିଛି। ଆଜି ଆମେ ଦେଖିବା ପୁରୀ କୃଷି ବିଜ୍ଞାନ କେନ୍ଦ୍ର ସହାୟତାରେ ପୁରୀ ଜିଲ୍ଲା ପିପିଲି ନିକଟସ୍ଥ ଭାରତୀପୁର ଗାଁର ଜଣେ ବେରୋଜଗାର ଯୁବକ କେମିତି ଏହି କଡ଼କନାଥ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସତରେ କେବଳ ଉଦ୍ୟୋଗୀକୁ ହିଁ ଲକ୍ଷ୍ମୀ ସାହା ହୁଅନ୍ତି। ତାହା ହୋଇନଥିଲେ ଦିନେ ବେକାର ବୁଲୁଥିବା ଯୁବକ ଏଭଳି କୁକୁଡ଼ା ଫାର୍ମଟିଏ କରିପାରିଥାନ୍ତେ ନା ଖୁବ୍ କମ୍ ଦିନ ଭିତରେ ଭଲ ରୋଜଗାର ପାଇଥାନ୍ତେ ନା ଆଉ ଦୁଇ ଜଣଙ୍କୁ ରୋଜଗାର ଦେଇପାରିଥାନ୍ତେ। ଆମେ କହୁଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ଭାରତୀପୁର ଗାଁର ସୁଜିତ କୁମାର ନନ୍ଦଙ୍କ କଥା। ଏହି କୁକୁଡ଼ା ଫାର୍ମ କରିବା ଆଗରୁ ସେ କହିବାକୁ ଗଲେ ପୁରା ବେରୋଜଗାର ଥିଲେ। କିନ୍ତୁ ପୁରୀ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର ସହାୟତାରେ କଡ଼କନାଥ କୁକୁଡ଼ା ଫାର୍ମ କରି ସେ ଏବେ ନିଜ ଗୋଡ଼ରେ ଠିଆ ହେବା ସହ ଆଗକୁ ବ୍ୟବସାୟ ଆହୁରି ବଢ଼ାଇବା ପାଇଁ ସାହସ ଜୁଟାଇ ପାରିଛନ୍ତି। କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଆମର ଗଲି, ଟ୍ରେନିଂ ଗଲି। ଟ୍ରେନିଂ ବିଷୟରେ ମାନେ ମୋର ଟିକେ ଇଚ୍ଛା ହେଲା। ଟ୍ରେନିଂ ବି ଆମର କୃଷି ବିଜ୍ଞାନ କେନ୍ଦ୍ର ଟ୍ରେନିଂ ବି ନେଲି ମୁଁ। ଅନ୍ୟ ଜାଗାକୁ ବି ଗଲି, ଜଗତସିଂହପୁର ଗଲି ବୁଲିବାକୁ। ଆମର କଡ଼କନାଥ ଦେଖିଲି, ହାଚେରୀ ଦେଖିଲି। କେବିକେ ତରଫରୁ ବି ଗଲି, ହାଚେରୀ ଦେଖିଲି। ତାପରେ ଇଚ୍ଛା ହେଲା, ଆମ 150 କୁକୁଡ଼ା ଚିକ୍ସ, ଆମର ୱାନ୍ ଡେ ଚିକ୍ସ 150 କୁକୁଡ଼ା ମୋତେ ଦେଲେ। ସେଇଦିନ ତ ମୋର ଆଗ୍ରହ ହେଲା ଆଉ ମୁଁ ଚାଷ କଲି। ଆଉ ଗୋଟେ କୁକୁଡ଼ାରେ 200 ଟଙ୍କା ପର ବାର୍ଡ଼ରେ ଲାଭ ମିଳିଲା ମୋତେ। ମୋର ଇଚ୍ଛା ଯେ କିନ୍ତୁ ଆଗକୁ ହାଚେରୀ ଗୋଟେ କରିବାର ଅଛି। ସବୁ ଆମର ପୁରୀ ଜିଲ୍ଲାରେ ଯେତେ ସ୍ୱୟଂ ସହାୟକ ଗୋଷ୍ଠୀ ବି ଅଛି, ତାଙ୍କୁ ହାଚେରୀ କରି ତାଙ୍କୁ ବଡ଼ କୁକୁଡ଼ା ଦେବି। ତାପରେ ଦେଲା ପରେ ସିଏ ମୋତେ ଅଣ୍ଡା କଲେକ୍ଟ କରିଦେବେ, ମୁଁ ଛୁଆ ଫୁଟେଇବି। ଏଇଠି ହାଚେରୀ, ଗୋଟେ ବଡ଼ ହାଚେରୀ କରିବି। ହାଚେରୀ କରିକି ଛୁଆ ଫୁଟେଇକି ତାଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀକି ଦେବି। ଆଉ ଏବେ ସାରା ଦେଶରେ ପୁରୀ ସମେତ 100ଟି କୃଷି ବିଜ୍ଞାନ କେନ୍ଦ୍ର ଜରିଆରେ Attracting and Retaining Youth in Agriculture ବା ଆର୍ୟା ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଗ୍ରାମୀଣ ଯୁବକ ଯୁବତୀମାନଙ୍କୁ କୃଷି ପ୍ରତି ଆକର୍ଷିତ କରି ଧରି ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏହି ପ୍ରକଳ୍ପ ଅଧୀନରେ ପୁରୀ କେଭିକେ ପକ୍ଷରୁ ସୁଜିତକୁ ଚୟନ କରି ପ୍ରଥମେ ଟ୍ରେନିଂ ପରେ 150ଟି ଚିଆଁ ଯୋଗାଇ ଦିଆଯାଇଥିଲା। ସେଥିରୁ ସୁଜିତ ନିଜ ଫାର୍ମର କାୟା ବଢ଼ାଇ ଚାଲିଛନ୍ତି। ଯେତେବେଳେ ପ୍ରଥମେ କୁକୁଡ଼ା ତାଙ୍କର ହେଇଗଲା, ଏ କୁକୁଡ଼ା ବିକ୍ରି କରିବା ସେତେବେଳେ ଟିକେ କଷ୍ଟକର ପାଠ। କାରଣ ସାଧାରଣତଃ କଡ଼କନାଥ କୁକୁଡ଼ାକୁ ସେତେବେଳେ ପୁରୀ ଜିଲ୍ଲାରେ କେହି ଜାଣିନଥିଲେ। ପୁରୀ କୃଷି ବିଜ୍ଞାନ କେନ୍ଦ୍ର ପ୍ରଥମେ କରି କଡ଼କନାଥ କୁକୁଡ଼ାକୁ ପୁରୀ ଜିଲ୍ଲାରେ ଆମେ ଲୋକମାନଙ୍କୁ ଦେଲୁ ଏବଂ ତାକୁ ଶିଖେଇଲୁ, ଏହା ଚାଷ କଲେ ଆପଣମାନେ କିପରି ଲାଭବାନ ହେଇପାରିବେ। ତାପରେ ସେ ତାଙ୍କର ମାର୍କେଟିଂଟି ଯେତେବେଳେ ପ୍ରୋବ୍ଲେମ୍ ହେଲା, ଆମେ ସେ ସମୟରେ ଆମେ ହ୍ୱାଟ୍ସଆପ୍ ଏବଂ ଇଣ୍ଟରନେଟ୍ ମାଧ୍ୟମରେ ଆମେ ଚେଷ୍ଟା କଲୁ ତାଙ୍କର କିପରି ବିକ୍ରି ବଟା ହେଇପାରିବ। ଯାହା ହଉ, ଆମେ ଦେଖିଲୁ ପ୍ରଥମେ ଟିକେ କୁକୁଡ଼ା ବିକ୍ରି କରିବା କଷ୍ଟ ହେଲା। ପାଖାପାଖି ଗୋଟେ କୁକୁଡ଼ା ପ୍ରତି ସେ 200 ଟଙ୍କା ଲାଭ ପାଇବାକୁ ସକ୍ଷମ ହୋଇପାରିଲେ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ପୁରୀ ଜିଲ୍ଲାରେ ପ୍ରଥମେ ପ୍ରଥମେ କୁକୁଡ଼ା ବିକ୍ରି ହେଉଥିଲା 550 ଟଙ୍କା, 600 ଟଙ୍କା, ବର୍ତ୍ତମାନ ଏଇଟା 350 ଟଙ୍କାରୁ 300 ଟଙ୍କା ମଧ୍ୟରେ ମଧ୍ୟ ମିଳିପାରୁଛି। କିନ୍ତୁ ଆମେ ଦେଖିବୁ ଏଇ ଯେଉଁ ସୁଜିତ ଭାଇ ଭଳି, ଏଇଭଳି ଆମେ ମଧ୍ୟ 30ଟି କଡ଼କନାଥୀ କୁକୁଡ଼ା ଚାଷୀଙ୍କୁ ଏଠି ଉଦ୍ୟୋଗୀ କରାଯାଉଛି। ତେଣୁ ଦେଖାଯିବ ଯେ ଆଗାମୀ ଦିନରେ ସେମାନେ କିପରି ଆହୁରି ସଫଳ ହୋଇପାରିବେ। କଳା ରଙ୍ଗର କଡ଼କନାଥ କୁକୁଡ଼ା ମାଂସ ଓ ଅଣ୍ଡାରେ ଅଧିକ ପ୍ରୋଟିନ୍, ଆଇରନ୍ ବା ଲୌହ ଏବଂ କମ୍ କୋଲେଷ୍ଟ୍ରଲ୍ ଥିବାରୁ ଏହାର ଆଦୃତି ବଢ଼ି ବଢ଼ି ଚାଲିଛି। ସୁଜିତ ଏହାକୁ ଉଭୟ ମାଂସ ଓ ଅଣ୍ଡା ପାଇଁ ପାଳନ କରୁଛନ୍ତି। କେତେବେଳେ ଫାର୍ମ ଭିତରେ ତ ଆଉ କେତେବେଳେ ବାହାରେ ଖୁଣ୍ଟି ଖାଇବା ପାଇଁ ଛାଡ଼ି ଦେଇଥିବାରୁ ଏହାର ଲାଳନ ପାଳନରେ ସେଭଳି ବିଶେଷ ସମସ୍ୟା ହେଉନାହିଁ। 6 ମାସରେ କୁକୁଡ଼ା 1.5ରୁ 2 କିଲୋ ହୋଇଗଲେ ବିକ୍ରି କରାଯାଉଛି। ପ୍ରତି କୁକୁଡ଼ାରୁ 200 ଟଙ୍କା ଯାଏଁ ଲାଭ ମିଳୁଛି। ଗ୍ରାମାଞ୍ଚଳର ଯୁବପିଢ଼ିଙ୍କୁ ଆତ୍ମନିର୍ଭର କରାଇବାରେ କୃଷି ବିଜ୍ଞାନ କେନ୍ଦ୍ରର ପ୍ରୟାସକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ତେବେ ଏହି ପ୍ରୟାସକୁ ନିଜ ନିଷ୍ଠା ଓ ପରିଶ୍ରମ ବଳରେ ସତ କରି ଦେଖାଇଥିବା ସୁଜିତ ନିଜ ଲକ୍ଷ୍ୟ ସାଧନରେ ସଫଳ ହୁଅନ୍ତୁ, ଏହା ହିଁ କାମନା।